ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆଉ ଗୋଟେ ନୂଆ କାହାଣୀଟିଏ ଶୁଣିବା ଆଉ ମୋ ରେସିପିଟିକୁ ଦେଖିବା। କାହାଣୀଟି ଆରମ୍ଭ ହେଉଛି ନେହାଙ୍କ ପାଖରୁ, ଯିଏ ଲକ୍ଷ୍ନୌର ଏକ ଶାନ୍ତ ଏରିଆରେ ନିଜ ଫ୍ୟାମିଲି ସହିତ ଖୁସିରେ ରହୁଥିଲେ। ଦିନେ ସେ ତାଙ୍କର ନୂଆ ପଡ଼ୋଶୀ ଆର୍ୟନକୁ ଭେଟିଥିଲେ। ଆର୍ୟନ ଜଣେ ରହସ୍ୟମୟ ବାଳକ, ଯିଏକି ନିକଟତର ସେମାନଙ୍କ ଅଞ୍ଚଳରେ ରହିବା ପାଇଁ ଆସିଥିଲେ। ତାଙ୍କ ଆଖିରେ ଏକ ଅବିସ୍ମରଣୀୟ ଯନ୍ତ୍ରଣା ଲୁଚି ରହିଥିଲା, ଯାହା ନେହାଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରିଥିଲା। ନେହା ଏବଂ ଆର୍ୟନ ଶୀଘ୍ର ବନ୍ଧୁ ହେଲେ। ଆର୍ୟନ ପ୍ରାୟତଃ ନେହାଙ୍କୁ ତାଙ୍କ ପୁସ୍ତକ ବିଷୟରେ କହିଥିଲେ ଏବଂ ନେହା ତାଙ୍କ ବାର୍ତ୍ତାଳାପରେ ଗଭୀର ଆଗ୍ରହ ପ୍ରକାଶ କରିଥିଲେ। ଧୀରେ ଧୀରେ ଆର୍ୟନ ନେହାଙ୍କୁ ତାଙ୍କ ଜୀବନର ଦୁଃଖଦ କାହାଣୀ କହିଲେ। ସେ କହିଥିଲେ ଯେ ସେ କିପରି ବାଲ୍ୟକାଳରେ ପିତାମାତାଙ୍କୁ ହରାଇଥିଲେ ଏବଂ ବର୍ତ୍ତମାନ ଏକୁଟିଆ ରହୁଥିଲେ। ଏହି କାହାଣୀ ଶୁଣି ନେହାଙ୍କୁ ବହୁତ ଦୁଃଖ ହୋଇଥିଲା ଏବଂ ତାଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ଆର୍ୟନଙ୍କ କାହାଣୀ ଶୁଣି ନେହା ତାଙ୍କ ପରିବାରର ଏକ ଅଂଶ କରିଥିଲେ। ସେ ଆର୍ୟନଙ୍କ ସହିତ ଯନ୍ତ୍ରଣା ବାଣ୍ଟିବାକୁ ସ୍ଥିର କରିଥିଲେ। ନେହାଙ୍କ ମା ମଧ୍ୟ ଆର୍ୟନକୁ ତାଙ୍କ ପୁଅ ବୋଲି ଭାବିବା ଆରମ୍ଭ କଲେ ଏବଂ ଘରେ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କଲେ। ଏହି କାହାଣୀଟି ଉଭୟଙ୍କ ଜୀବନରେ ଏକ ନୂଆ ମୋଡ଼ ନେଇକି ଆସିଥିଲା। ସମୟ ସହିତ ନେହା ଏବଂ ଆର୍ୟନଙ୍କ ମଧ୍ୟରେ ସମ୍ପର୍କ ଗଭୀର ହେଲା। ଦୁହେଁ ପରସ୍ପର ସହିତ ସେମାନଙ୍କର ଖୁସି ଏବଂ ଦୁଃଖ ବାଣ୍ଟିଥିଲେ। କିନ୍ତୁ ତାପରେ ଦିନେ ଏକ ବଡ଼ ରହସ୍ୟ ପ୍ରକାଶ ପାଇଲା, ଯାହା ଏହି କାହାଣୀକୁ ଆହୁରି ଜଟିଳ କରିଦେଇଥିଲା। ନେହା ଜାଣିବାକୁ ପାଇଲେ ଯେ ଆର୍ୟନଙ୍କ ପିତାମାତା ପ୍ରକୃତରେ ଜୀବିତ ଥିଲେ ଏବଂ ଆର୍ୟନକୁ ତାଙ୍କ ପିଲାବେଳେ ଅପହରଣ କରାଯାଇଥିଲା। ଏହା ଶୁଣି ନେହା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଏହା ଉପରେ ଆର୍ୟନଙ୍କ ସହ କଥା ହୋଇଥିଲେ ଏବଂ ସତ୍ୟ ଜାଣିବାକୁ ଚେଷ୍ଟା କରିଥିଲେ। ଆର୍ୟନ ନେହାଙ୍କୁ କହିଥିଲେ ଯେ ସେ ତାଙ୍କର ପ୍ରକୃତ ପିତାମାତା ତାଙ୍କୁ ଖୋଜୁଥିଲେ ବୋଲି ଏବଂ ଏହି ବିଷୟରେ ସେ କିଛି ବି ଜାଣିନଥିଲେ। ନେହା ଆର୍ୟନଙ୍କୁ ତାଙ୍କ ପ୍ରକୃତ ପରିବାର ସହିତ ମିଶାଇବାକୁ ସ୍ଥିର କଲେ। ସେ ପ୍ରକୃତ ପିତାମାତାଙ୍କୁ ଭେଟିବା ପାଇଁ ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ଆର୍ୟନଙ୍କୁ ବହୁତ ବୁଝାଇଥିଲେ। ନେହାଙ୍କ ପାଇଁ ମଧ୍ୟ କଷ୍ଟସାଧ୍ୟ ଥିଲା, କାରଣ ସେ ଆର୍ୟନଙ୍କୁ ତାଙ୍କ ହୃଦୟର ନିକଟତର ମନେ କରୁଥିଲେ। ନେହାଙ୍କ ସହ ଆର୍ୟନ ତାଙ୍କ ପ୍ରକୃତ ପରିବାର ସହିତ ଯୋଗାଯୋଗ କରିଥିଲେ। ତାଙ୍କ ପିତାମାତା ଆର୍ୟନଙ୍କୁ ଦେଖି ବହୁତ ଖୁସି ହେଲେ ଆଉ ତାଙ୍କୁ ଆଲିଙ୍ଗନ କଲେ ଏବଂ ସେମାନେ ପୁଅ ଫେରି ପାଇ ବହୁତ ଖୁସି ହେଲେ। ଏହି କାହାଣୀ ଆର୍ୟନକୁ ନିଜର ହଜିଯାଇଥିବା ପରିଚୟ ଫେରାଇ ଦେଇଥିଲା। ନେହା ଏବଂ ଆର୍ୟନ ନିଜର ପଥ ବାଛିଥିଲେ, କିନ୍ତୁ ସେମାନଙ୍କର ବନ୍ଧୁତା ଏବଂ ସ୍ମୃତି ସବୁବେଳେ ସେମାନଙ୍କ ହୃଦୟରେ ରହିଥିଲା। ଏହି ଭାବପ୍ରବଣ କାହାଣୀ ଆମକୁ ଶିକ୍ଷା ଦେଲା ଯେ ପରିସ୍ଥିତି ଯାହା ହେଉନା କାହିଁକି, ପ୍ରକୃତ ପ୍ରେମ ଏବଂ ବନ୍ଧୁତା କେବେ ବି ଦୂର ହୁଏ ନାହିଁ। ନେହା ଏବଂ ଆର୍ୟନଙ୍କ କାହାଣୀରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଥିଲା, ଯେତେବେଳେ ଆର୍ୟନ ତାଙ୍କର ପ୍ରକୃତ ପିତାମାତାଙ୍କ ସହିତ ରହିବାକୁ ଲାଗିଲେ। ତଥାପି ସେମାନଙ୍କର ବନ୍ଧୁତ୍ୱରେ କୌଣସି ହ୍ରାସ ଘଟିନଥିଲା। ଆର୍ୟନ ପ୍ରାୟତଃ ନେହାଙ୍କୁ ଭେଟିବାକୁ ଆସୁଥିଲେ ଏବଂ ଦୁହେଁ ସେମାନଙ୍କ ଜୀବନରେ ନୂତନ ଘଟଣା ବିଷୟରେ କଥାବାର୍ତ୍ତା କରୁଥିଲେ। ଏହି ଭାବପ୍ରବଣ କାହାଣୀ ଉଭୟଙ୍କ ଜୀବନରେ ଏକ ଚିରସ୍ଥାୟୀ ପ୍ରଭାବ ଛାଡ଼ିଥିଲା। ଦିନେ ଆର୍ୟନ ନେହାଙ୍କୁ ତାଙ୍କ ନୂତନ ଜୀବନ ବିଷୟରେ କହିଥିଲେ। ସେ କହିଛନ୍ତି ଯେ ତାଙ୍କ ପିତାମାତା ତାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ନେହା ଏବଂ ତାଙ୍କ ପରିବାର ତାଙ୍କ ହୃଦୟରେ ସର୍ବଦା ଏକ ସ୍ୱତନ୍ତ୍ର ସ୍ଥାନ ପାଇକି ରହିବେ। ନେହା ତାଙ୍କ ଜୀବନରେ ଘଟିଥିବା ପରିବର୍ତ୍ତନ ବିଷୟରେ ମଧ୍ୟ ଆର୍ୟନଙ୍କୁ କହୁଥିଲେ। ସେ ତାଙ୍କ ଅଧ୍ୟୟନରେ ଭଲ କରିବାକୁ ସ୍ଥିର କଲେ ଏବଂ ତାଙ୍କ କ୍ୟାରିୟର ପାଇଁ ନୂତନ ସ୍ୱପ୍ନ ଦେଖିଥିଲେ। ଏହି କାହାଣୀର ଆଉ ଏକ ମୋଡ଼ ଆସିଲା, ଯେତେବେଳେ ନେହାଙ୍କ ପରିବାରକୁ ଏକ ନୂତନ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଥିଲା। ଏହି ଖବର ଶୁଣି ନେହା ଅତ୍ୟନ୍ତ ଦୁଃଖିତ, କାରଣ ତାଙ୍କୁ ଆର୍ୟନଙ୍କ ଏବଂ ତାଙ୍କ ପିଲାଦିନର ସ୍ଥାନ ଛାଡ଼ିବାକୁ ପଡ଼ିଥିଲା। ସେହି ବିଷୟରେ ଆର୍ୟନଙ୍କ ସହ କଥା ହୋଇଥିଲେ ଏବଂ ଦୁହେଁ ପରସ୍ପର ସହ ସମ୍ପର୍କରେ ରହିବାକୁ ପ୍ରତିଜ୍ଞା କରିଥିଲେ। ସହର ବଦଳାଇବା ପରେ ନେହା ଏବଂ ନୂତନ ବିଦ୍ୟାଳୟରେ ଯୋଗ ଦେଇ ନୂତନ ବନ୍ଧୁ ସୃଷ୍ଟି କରିଥିଲେ। ତଥାପି ତାଙ୍କର ଏବଂ ଆର୍ୟନଙ୍କ ବନ୍ଧୁତାରେ କୌଣସି ହ୍ରାସ ଘଟିନଥିଲା। ସେମାନେ ପ୍ରାୟତଃ ଫୋନରେ କଥାବାର୍ତ୍ତା କରି ପରସ୍ପର ଜୀବନର ଆନନ୍ଦ ଏବଂ ଅସୁବିଧା ବାଣ୍ଟିଥାନ୍ତି। ଏହି କାହାଣୀ ସମସ୍ତଙ୍କୁ ଶିକ୍ଷା ଦେଲା ଯେ ପ୍ରକୃତ ବନ୍ଧୁତା ଦୂରତା ଉପରେ ନିର୍ଭର କରେ ନାହିଁ। କିଛି ବର୍ଷ ପରେ ନେହା ଅଧ୍ୟୟନ ସମାପ୍ତ କରି ଏକ ପ୍ରତିଷ୍ଠିତ କମ୍ପାନୀରେ କାମ କରିବା ଆରମ୍ଭ କଲେ। ଏହି ସମୟରେ ଆର୍ୟନ ମଧ୍ୟ ଅଧ୍ୟୟନ ସମାପ୍ତ କରି ପିତାମାତାଙ୍କ ବ୍ୟବସାୟରେ ଯୋଗ ଦେଇଥିଲେ। ଉଭୟ ନିଜ ନିଜ କ୍ୟାରିୟରରେ ବ୍ୟସ୍ତ ଥିଲେ, କିନ୍ତୁ ସେମାନଙ୍କର ବନ୍ଧୁତ୍ୱର ବନ୍ଧନ କେବେ ବି ଦୁର୍ବଳ ହୋଇନଥିଲା। ଦିନେ ଆର୍ୟନ ରହୁଥିବା ସେହି ସହରରେ ନେହାଙ୍କୁ ଏକ ବଡ଼ ମିଟିଂ ପାଇଁ ଯିବାକୁ ପଡ଼ିଲା। ସେ ଏହି ବିଷୟରେ ଆର୍ୟନଙ୍କୁ କହିଥିଲେ ଏବଂ ଦୁହେଁ ଦେଖା କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି କାହାଣୀର ଏହି ଅଂଶଟି ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା, କାରଣ ଉଭୟେ ବର୍ଷେ ପରେ ପରସ୍ପରକୁ ଦେଖିଥିଲେ। ଯେତେବେଳେ ନେହା ଏବଂ ଆର୍ୟନ ପରସ୍ପରକୁ ଦେଖିଥିଲେ, ସେମାନଙ୍କ ଦୁଇ ଜଣଙ୍କ ଆଖିରୁ ଲୁହ ଆସିଯାଇଥିଲା, କାରଣ ଏ ଲୁହ ଖୁସିର ଥିଲା। ସେମାନେ ସେମାନଙ୍କର ପୁରୁଣା ଦିନ ବିଷୟରେ କଥାବାର୍ତ୍ତା କଲେ ଏବଂ ସେହି ମୁହୂର୍ତ୍ତଗୁଡ଼ିକୁ ମନେ ପକାଇଲେ ଯାହା ସେମାନଙ୍କର ବନ୍ଧୁତ୍ୱକୁ ଏତେ ସ୍ୱତନ୍ତ୍ର କରିଥିଲା। ଏହି କାହାଣୀରେ ଏହି ସାକ୍ଷାତ ଉଭୟଙ୍କ ପାଇଁ ଏକ ନୂତନ ଆରମ୍ଭ ଥିଲା। ନେହା ଏବଂ ଆର୍ୟନ ଅନୁଭବ କଲେ ଯେ ସେମାନଙ୍କର ବନ୍ଧୁତା ସେମାନଙ୍କୁ ଜୀବନରେ ଭଲ ମଣିଷ କରିପାରିଛି। ସେମାନେ ପରସ୍ପରକୁ ସବୁଦିନ ପାଇଁ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚନା କଲେ ଏବଂ ଏକତ୍ର ସେମାନଙ୍କ ଜୀବନର ନୂତନ ଅଧ୍ୟାୟକୁ ଗଲେ। କାହାଣୀ ଏକ ନୂତନ ଆରମ୍ଭ ସହିତ ଶେଷ ହେଉଛି, ଯେଉଁଠାରେ ନେହା ଏବଂ ଆର୍ୟନ ସେମାନଙ୍କ ବନ୍ଧୁତାକୁ ସବୁଦିନ ପାଇଁ ରଖିବାକୁ ପ୍ରତିଜ୍ଞା କରିଛନ୍ତି। ଏହି ଭାବପ୍ରବଣ କାହାଣୀ ଆମକୁ ଶିକ୍ଷା ଦେଲା ଯେ ପ୍ରକୃତ ବନ୍ଧୁତା ଯେକୌଣସି ପରିସ୍ଥିତିରେ ବି ରହିପାରେ ଏବଂ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ ହୋଇପାରେ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଏହି ସୁନ୍ଦର କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଏହାର ପାର୍ଟ ଟୁ ମୁଁ ନିଶ୍ଚୟ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।